ହୋଲି ସେଫ୍ଲି ଖେଳନ୍ତୁ। ମୁଁ ଆଶା କରୁଛି ଓ ଠାକୁର ମା ପ୍ରାର୍ଥନା କରୁଛି ଓଡ଼ିଶା ରାଜ୍ୟର ମଙ୍ଗଳ ହଉ, ଏହି ଶୁଭେଚ୍ଛା ମୁଁ ଦେବି ସମସ୍ତେ। ପ୍ରସ୍ତୁତି ଜୋରସୋର ଚାଲିଛି, ସମସ୍ତଙ୍କୁ ନେଇକି ଏଇ ବିଜୁ ପରିବାରରେ ମୁଁ ସମସ୍ତଙ୍କୁ ନେଇକି ଆଗକୁ ଚାଲିଛି, ସମସ୍ତଙ୍କ ସମର୍ଥନ ବି ଅଛି ମୋ ପ୍ରତି, ଆଉ ଆଶା କରୁଛି ଏ ବର୍ଷ ଖୁବ୍ ସୁଫଳ ହେବ ମୋ ପାଇଁ। ଆପଣଙ୍କ ନାଁରେ ଚର୍ଚ୍ଚା ହେଉଛି ଆଜ୍ଞା, ଅରବିନ୍ଦ ମହାପାତ୍ର ସାଂସଦ ଭାବରେ ଛିଡ଼ା ହୋଇପାରନ୍ତି, କେମିତି କ'ଣ ରହିବ ଯଦି ଆପଣଙ୍କୁ ନବୀନ ବାବୁ ଟିକେଟ୍ ଦେଲେ ସାଂସଦ ଭାବରେ ପ୍ରାର୍ଥୀ? ନାଇଁ ନାଇଁ, ସାଂସଦ ଭାବେ ମୋତେ କିଛି କହିନାହାନ୍ତି, ଗତକାଲି ଗୋଟେ ନ୍ୟୁଜ୍ ଆସିଥିଲା ଏଭଳି କିଛି, ଏଇଟା ଗୋଟେ ଗୁଜବ କହିବି, କୌଣସି ନବୀନ ବାବୁ ଯାହା ଦାୟିତ୍ୱ ଦେବେ ସେଇଟା ତ ନେବି, କିନ୍ତୁ ଏଭଳି କୌଣସି କଥାବାର୍ତ୍ତା ହେଇନାହିଁ। ମୁଁ ସମସ୍ତଙ୍କୁ କହୁଛି ଏ ବିଷୟରେ ଏଇ ଭୁଲ ଖବର ନେଇକି କିଛି ଆଗକୁ ବଢ଼ନ୍ତୁ ନାହିଁ, ଆଗକୁ ଯାହା ଦାୟିତ୍ୱ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ନିଶ୍ଚିତ ନିଶ୍ଚିତ ପ୍ରସ୍ତୁତ, ଯାହା ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡିସିସନ ଯାହା ହେବ ତାକୁ ନେଇକି ମୁଁ ଆଗକୁ ବଢ଼ିବି। କେନ୍ଦ୍ରାପଡ଼ା ପାଇଁ ଲଢ଼େଇ କରିବେ? ନିଶ୍ଚିତ ନିଶ୍ଚିତ, ନିଜ ଜିଲ୍ଲା ସେଟା, ତାକୁ ଛାଡ଼ି କେବେ ଯିବା। ଯଦି ଆପଣଙ୍କୁ ପ୍ରାର୍ଥୀ କରାଯାଏ କେମିତି ଲଢ଼େଇ କରିବେ, ପ୍ରସ୍ତୁତି କେମିତି ଅଛି? କିନ୍ତୁ ପ୍ରାର୍ଥୀ ହିସାବରେ ପ୍ରସ୍ତୁତି ଆମର ପ୍ରଥମ ଜିନିଷ ହେଲା ଯେ ସମସ୍ତଙ୍କୁ ଏକ ହେଇକି ଚାଲିବାକୁ ପଡ଼ିବ। ଆମେ ଯେହେତୁ ବିଜୁ ଜନତା ଦଳ ମିଶିଲୁ, ଆମର ସମର୍ଥକ ଆଗରୁ ଥିଲେ, ବିଜୁ ଜନତା ଦଳ ସମର୍ଥକ ଆଗରୁ ଅଛନ୍ତି, ସମସ୍ତେ ଏକମନ ହେଇସାରିଛନ୍ତି, ଆମ ପ୍ରସ୍ତୁତି ଆରମ୍ଭ ହେଇଯାଇଛି, ଆଶା କରୁଛି ସବୁ ଜିନିଷ ଭଲ ହେବ। ବାପାଙ୍କ ନୀତି ଆଦର୍ଶ? ନିଶ୍ଚିତ ବାପାଙ୍କ ନୀତି ଆଦର୍ଶ, ତାଙ୍କ ଆଶୀର୍ବାଦ ମୋ ପାଖରେ ଅଛି, ଆଗକୁ ସବୁ ଜିନିଷ ଶୁଭ ହେବ ବୋଲି ମୋର ଆଶା, ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଦୌଡ଼ିବି, ଆଶା କରୁଛି ସବୁ ଜିନିଷ ଭଲ ହେବ। ହୋଲି ଉତ୍ସବ ସମସ୍ତେ ଓଡ଼ିଶାର ସବୁଆଡ଼େ ପୁରପଲ୍ଲୀରେ ପାଳନ କରନ୍ତି, ଭୁବନେଶ୍ୱର ବି ସବୁ ବର୍ଷ ଏମିତି ପାଳନ ହୁଏ, ଆନନ୍ଦ ଉଲ୍ଲାସର ପର୍ବ, ଆମର ଏକ ପାରମ୍ପରିକ ପର୍ବ, ଜଗନ୍ନାଥଙ୍କ ସଂସ୍କୃତି ସାଙ୍ଗରେ ଯୋଡ଼ା ହୋଇଥିବା ଏକ ପର୍ବ, ସମସ୍ତଙ୍କ ଶୁଭକାମନା କରିବି ଆଜି ହୋଲି ଦିବସରେ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ରଙ୍ଗ ସାତଟା ରଙ୍ଗ, କିନ୍ତୁ ବର୍ତ୍ତମାନ ରାଜନୀତିର ରଙ୍ଗ ହୋଲି ଏଇ ବର୍ଷଟା ହେଇଛି, ଯେହେତୁ ନିର୍ବାଚନ ପାଖ ହେଇଯାଇଛି, ହୋଲି ରଙ୍ଗ ଟିକେ ରାଜନୈତିକ ରଙ୍ଗ ଉପରେ ଟିକେ ଫିକା ପଡ଼ିଲା ଭଳିଆ ଲାଗୁଛି, କିନ୍ତୁ ତଥାପି ହୋଲି ଉତ୍ସବକୁ ସମସ୍ତେ ପାଳନ କରୁଛୁ, କେଉଁ ରଙ୍ଗ ତାକୁ ଲୋକ ବିଚାର କରି, ରଙ୍ଗର ଦିନ ଆଗକୁ ଆସୁଛି, ଆଗକୁ ଆସୁଛି ପ୍ରକୃତରେ ଆହୁରି ଏକ ହୋଲି।